ମହାରାଣୀ ଏଲିଜାବେଥଙ୍କ ଶୋକ ମନାଉଛି ବ୍ରିଟେନ୍। ଏହାରି ଭିତରେ କିନ୍ତୁ କବର ଭିତରୁ ବାହାରିଛି 36 ବର୍ଷ ତଳର ଗୋଟିଏ ଖବର, ଖବର ଏମିତି ଯାହା ଉଡ଼ାଇ ଦେବ ହୋସ୍। ଫେକ୍ ନ୍ୟୁଜ୍ ବୋଲି ହୋଇପାରେ ସନ୍ଦେହ, ନ୍ୟୁଜ୍ ଫେକ୍ ନୁହେଁ କିନ୍ତୁ ଦାବି ଅବିଶ୍ୱସନୀୟ। 36 ବର୍ଷ ତଳେ 1986 ଗୋଟିଏ ଚିଠି ବ୍ରିଟିଶ ସରକାରଙ୍କୁ ଦୋହଲାଇ ଦେଇଥିଲା। ଏହି ଚିଠି ତତ୍କାଳୀନ ବ୍ରିଟିଶ ପ୍ରଧାନମନ୍ତ୍ରୀ ମାର୍ଗରେଟ୍ ଥାଚରଙ୍କ ପାଖକୁ ଆସିଥିଲା। ଚିଠିର ବିଷୟବସ୍ତୁ ଚକିତ କଲା ଭଳି ଥିଲା। ଚିଠିରେ ଦାବି କରାଯାଇଥିଲା ଯେ ମହାରାଣୀ ଏଲିଜାବେଥ ଇସଲାମ ଧର୍ମ ପ୍ରବର୍ତ୍ତକ ପ୍ରଫେଟ୍ ମହମ୍ମଦଙ୍କ ବଂଶଜ। ମହାରାଣୀଙ୍କ ସିରା ପ୍ରଶିରାରେ ଦୌଡ଼ୁଛି ପ୍ରଫେଟ୍ ମହମ୍ମଦଙ୍କ ରକ୍ତ। ଖୁବ୍ କମ୍ ବ୍ରିଟିଶ ନାଗରିକଙ୍କୁ ଏହା ଜଣା ଯେ ରାଣୀଙ୍କ ସିରା ପ୍ରଶିରାରେ ପ୍ରଫେଟ୍ ମହମ୍ମଦଙ୍କ ରକ୍ତ ବହୁଛି, ହେଲେ ସବୁ ମୁସଲିମ ଧର୍ମୀୟ ନେତା ଏହି ତଥ୍ୟକୁ ନେଇ ଗର୍ବ କରନ୍ତି। ପତ୍ରରେ ଆଗକୁ ମହାରାଣୀଙ୍କ ସୁରକ୍ଷା ବଢ଼ାଇବାକୁ ନିବେଦନ କରାଯାଇଥିଲା। ଏଥିରେ ଲେଖାଯାଇଥିଲା ଯେ ରାଜବଂଶ ପ୍ରଫେଟ୍ ମହମ୍ମଦଙ୍କ ବଂଶଜ ହେବା ସବୁବେଳେ ତାଙ୍କୁ ସୁରକ୍ଷା ଦେବ ବୋଲି ଭରସା କରାଯାଇପାରିବ ନାହିଁ। ତେବେ ନିହାତି ଆପଣଙ୍କ ମନକୁ ଏ ପ୍ରଶ୍ନ ଆସୁଥିବ ଯେ ଏ ପତ୍ର କିଏ ଲେଖିଥିଲା। ଏ ପତ୍ରକୁ ବକର୍ସ ପିଅରେଜ୍ର ପବ୍ଲିସିଂ ଡିରେକ୍ଟର ହେରାଲ୍ଡ ବୁକ୍ସ ବେକର୍ ଲେଖିଥିଲେ, ଯିଏ ମଧ୍ୟ ଜଣେ ସାମ୍ବାଦିକ ଥିଲେ। 2005 ବକର୍ସଙ୍କ ପରଲୋକ ହୋଇଥିଲା। ବକର୍ସ ପିଅରେଜ୍ ରାଜବଂଶର ବଂଶାବଳୀ ଉପରେ ଗବେଷଣା କରନ୍ତି। ବକର୍ସ ନିର୍ଦ୍ଦେଶକଙ୍କ ଏହି ପତ୍ର ସେତେବେଳେ ଖବରକାଗଜରେ ପ୍ରକାଶିତ ହୋଇଥିଲା, ଯାହା କେବଳ ବ୍ରିଟେନ୍ ନୁହେଁ ପୁରା ବିଶ୍ୱରେ ଚହଳ ସୃଷ୍ଟି କରିଥିଲା। ବକର୍ସଙ୍କ ଗବେଷଣା ରିପୋର୍ଟରେ ଦାବି କରାଯାଇଥିଲା ଯେ ମହାରାଣୀ ଏଲିଜାବେଥ ଦ୍ୱିତୀୟ ହେଉଛନ୍ତି ପ୍ରଫେଟ୍ ମହମ୍ମଦଙ୍କ 43ତମ ପିଢ଼ି। 2018 ମରକ୍କୋର ଖବରକାଗଜ ଅଲ୍ ଉଜ୍ବାଉସ୍ 1986 ଏହି ଖବରକୁ ପୁନଃ ପ୍ରକାଶିତ କରିଥିଲା। ମୋରକ୍କୋର ଖବରକାଗଜ ଏକ ବଂଶାବଳୀ ଜରିଆରେ ଏଲିଜାବେଥ ଦ୍ୱିତୀୟ କେମିତି ପ୍ରଫେଟ୍ ମହମ୍ମଦଙ୍କ ବଂଶଧର ତାହା ବୁଝାଇଥିଲା। ଖବରକାଗଜ ଅନୁସାରେ ଏଲିଜାବେଥ ଦ୍ୱିତୀୟ ବାସ୍ତବରେ ହେଉଛନ୍ତି ପ୍ରଫେଟ୍ ମହମ୍ମଦଙ୍କ ଝିଅ ଫତିମାଙ୍କ 43ତମ ବଂଶଧର। ଫତିମାଙ୍କ ବଂଶଧର ଆବାସିଦ୍ ରାଜବଂଶର ପ୍ରତିଷ୍ଠା କରିଥିଲେ। ସେମାନେ ସ୍ପେନ୍ର ସିଭିଲ ଅଞ୍ଚଳରେ ଶାସନ କରୁଥିଲେ। ଏହି ରାଜବଂଶର ତୃତୀୟ ରାଜା ଅଲ୍ ମୁତାମିଦ୍ ଇବ୍ ଅବାଦଙ୍କର ଝିଅ ଥିଲେ ଜାୟଦା। ସିଭିଲ ରାଜ୍ୟ ଉପରେ ଆଉ ଗୋଟିଏ ମୁସଲିମ ରାଜା ଆକ୍ରମଣ ପରେ ଜାୟଦା ସ୍ପେନ୍ର ରାଜା ଆଲଫାନ୍ସୋଙ୍କ ଶରଣ ପଶିଥିଲେ। ରାଜା ଆଲଫାନ୍ସୋ ତାଙ୍କୁ ଶରଣ ଦେଇ ବିବାହ କରିଥିଲେ। ଜାୟଦାଙ୍କର ନୂଆ ନାଁ ହୋଇଥିଲା ଇଜାବେଲ। ଆଲଫାନ୍ସୋ ଓ ଇଜାବେଲଙ୍କର ପୁଅ ଥିଲା ସାଞ୍ଚୋ ଆଲଫୋସେଞ୍ଜ। ସାଞ୍ଚୋଙ୍କ ଜଣେ ବଂଶଜ ଆଗକୁ ଯାଇ ତୃତୀୟ ଅଲ୍ ଅଫ୍ କ୍ୟାମ୍ବ୍ରିଜ୍ଙ୍କୁ ବିବାହ କରିଥିଲେ। ଅଲ୍ ଅଫ୍ କ୍ୟାମ୍ବ୍ରିଜ୍ଙ୍କ ବଂଶଜ ସମ୍ବନ୍ଧ ଆଗକୁ ଇଂଲଣ୍ଡର ରାଜା ଏଡୱାର୍ଡ ତୃତୀୟଙ୍କ ସ୍ଥାପିତ ହୋଇଥିଲା। ପାଖାପାଖି 11 ପିଢ଼ି ପରେ ଏହି ସମ୍ବନ୍ଧ ଆଗକୁ ବଢ଼ି ବ୍ରିଟେନ୍ ରାଜା ଜର୍ଜ ଷଷ୍ଠଙ୍କ ସହିତ ଯୋଡ଼ି ହୋଇଥିଲା। ଜର୍ଜ ଷଷ୍ଠ ଥିଲେ ରାଣୀ ଏଲିଜାବେଥଙ୍କ ପିତା। ତେବେ ଅନେକ ଏଭଳି ଦାବିକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସେମାନଙ୍କ ଅନୁସାରେ ଏହା ଏକ ଭ୍ରାମକ ଦାବି। ଖୋଦ୍ ବ୍ରିଟିଶ ରାଜପରିବାର ମଧ୍ୟ ଏହା ଉପରେ କେବେ ବି କିଛି କହିନାହାନ୍ତି। କିଛି ଐତିହାସିକଙ୍କ ଅନୁସାରେ ଏହି ଦାବି ଉପରେ ଅଧିକ ଗବେଷଣାର ଆବଶ୍ୟକତା ରହିଛି। ବ୍ରିଟିଶ ଐତିହାସିକ ଡେଭିଷ୍ଟ ଷ୍ଟାର୍କି 2018 କହିଥିଲେ ଯେ ଏହି ଦାବି ବିଲକୁଲ ମଧ୍ୟ ଅଜବ ନୁହେଁ। ସେହିଭଳି ମିଶରର ଗ୍ରାଣ୍ଡ ମୁଫ୍ତି ଅଲି ଗୋମୋ 2018 ଏହି ଦାବିକୁ ସମର୍ଥନ କରିଥିଲେ। ଏଲିଜାବେଥଙ୍କ ପୂର୍ବଜଙ୍କୁ ନେଇ ଯେତେ ମୁହଁ ସେତେ କଥା, କିନ୍ତୁ ସବୁଠାରୁ ବଡ଼ କଥା ଯେ ସ୍ପେନ୍ର ମଧ୍ୟଯୁଗୀୟ ରାଜ ବଂଶାବଳୀକୁ ଦେଖିଲେ ଏହି ଦାବିରେ କିଛିଟା ସତ୍ୟତା ଥିବା ଲାଗେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।